এই স্কুল ন যাই কোন করছু এଠି স্কুল যাই না কোন করছু হ্যাঁ স্কুল ন যাই কোন করছু হ্যাঁ মু পয়সা খরচ করে পাঠ পড়ছি তু স্কুল ন যাই কোন করছু যে এতে মিছ কোন মাই ସାଙ୍ଗମାନେ ଦେଖିପାରୁଥିବେ ଇଏ ହଉଛି ମୋ ପୁଅ ଅନେଇଲୁ ହେଇ ମାନେ ସକାଳ ପୁରା ନାଟକ କଲା ଓ ମାମା ମୋ ମୁଣ୍ଡ ବିନ୍ଧୁଛି ମୋ ଦେହ ଜମାରୁ ଭଲ ଲାଗେ ମୋ ନାକର ନିଶ୍ୱାସ ଚାଲୁନି କି ନାଟକବାଜି କଲା ମାନେ ମୁଁ କହିଲି ହଁ ଯଦି ମୁଣ୍ଡ ବିନ୍ଧୁଛି ତାହେଲେ ତୁ ଘରେ ରହିଯା ମୋ କାମ ସାରି 10ଟା ବେଳେ ମେଡିକାଲ ଯିବ ମେଡିକାଲରେ ମେଡିସିନ ଆଣିବା ସ୍କୁଲ କ'ଣ ପାଇଁ ଯିବୁ ଆଗକୁ ତ ଏକ୍ଜାମ ଅଛି ଏବେ ଟିକେ ମେଡିସିନ ଖାଇଲେ ଟିକେ ଭଲ ହେଇଗଲେ ଏକ୍ଜାମଟା ଭଲରେ ଦେଇପାରିବୁ ମୁଁ ତାକୁ ଘରେ ରଖିଦେଲି ବାବୁ ଆମର ମୋ ସାଙ୍ଗରେ ମେଡିକାଲ ବି ଗଲେ ମେଡିସିନ ବି ଆଣିଲେ ନାକ ଡ୍ରପ୍ ବି ଆଣିଲା ଆସିକି ମୁଁ ତାକୁ କହିଲି ଯା ଟିକେ ମେଡିସିନ ଖାଇଦେଇ ଟିକେ ଶୋଇ ପଡ଼ିବୁ ରେଷ୍ଟ ନେବୁ ଦେଖୁଛନ୍ତି ନା କ'ଣ କରୁଛି ସିଏ କ'ଣ କରୁଛୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା କ'ଣ ଆକୁ କ'ଣ ପାଇଁ ତିଆରି କରୁଛୁ ବା ଆମ ତଳେ ମନ୍ଦିର ହେଇଛି ଆମେ ରଖିଛୁ ଦେଖେ କେମିତି ତିଆରି କରୁଛୁ ଆଉ ଗୋଟେ ଠାକୁର ବନା ହବ ଦେଖ ତ ସାଙ୍ଗମାନେ ସେ କେମିତି ତିଆରି କରୁଛି ଇଏ ଜଗନ୍ନାଥ ମାନେ କ'ଣ ଇଏ ପେପର କାଟିକି କାର୍ଟୁନ ଖୋଳରେ ତିଆରି କରୁଛି ଦେଖିପାରୁଥିବେ ଆଉ ଇଏ କିଏ ଇଏ ସୁଭଦ୍ରା ଏଇ ମା ସୁଭଦ୍ରାଙ୍କୁ କରିଛନ୍ତି ଦେଖ ଆଉ ଗୋଟେ ବନଉଛି ରହିଥା ଦେଖିବେ ଆଉ ଗୋଟେ ସେ କାଟିକି ତାର ବନଉଛି ଏମିତି ସବୁ ଘରଟା ଯାହା ଅସନା କରି ପକେଇଥିଲା ସକାଳୁ ଉଠି ମାନେ ମୋ ଦେହ ବି ଟିକେ ଭଲ ରହୁନି ମୁଁ ଘରର ଦୁନିଆ କାମ କରୁଛି ସିଏ ଦେଖନ୍ତୁ କ'ଣ ଫାଷ୍ଟ ଚଲେଇଛି ଶୋଇ ପଡୁନୁ ଏ ବାବା ଆଇଲେଣି ଦେଖ ବାବା ଆଇଲେଣି ଯାଇକି ଦେଖୁନୁ ବାବା ଆଇଲେଣି ଆସନ୍ତୁ ଦେଖିଆ ଆମ ଟୁଲୁ ମୁଲୁ ଗୁଲୁ ସୁଲୁ କ'ଣ ସବୁ କରୁଛନ୍ତି ଦେଖିଆ ଚାଲନ୍ତୁ ଯାଉଛି ରୁହ ଏପଟେ ଏଇ ଟିଭି ଚଲେଇ ଦେଇକି ଯାଇଛି ଏଇଠି ଯେ କାମ ଢଳେଇ ପକଉଛନ୍ତି କିଛି ଶୁଭା ହଉନି ଦେଖିପାରୁଥିବେ ଇଏ ହଉଛି ଗୋଟେ ଛୁଆ ଅଣ୍ଡା ଦେଇଛି ଅଣ୍ଡା ନା ଛୁଆ ଛୁଆ ଅଛି ଆଜି ବର୍ଷା ପାଗ ମାନେ ମୋର ଲୁଗାପଟା ଶୁଖିବା ପାଇଁ ଜାଗା ନାହିଁ କଥାରୁ କହୁ ନା ନିଜ ଘର ଭଡ଼ା ଘର ପର ସେଥିପାଇଁ ଆମେ ତ ଭଡ଼ା ଘରେ ରହିଛୁ ନା ଆଉ ଲୁଗା ଶୁଖିବା ପାଇଁ ଜାଗା ନାହିଁ ସେଥିପାଇଁ ଏଇ ଘରେ ଏମିତି ଡୋର ବାନ୍ଧି ଦେଇକି ଲୁଗାଟା ଶୁଖେଇ ଦେଇକି ଫ୍ୟାନ୍ଟାକୁ ଚଲେଇ ଦେଇଛି ଆଉ ସକାଳୁ ତ ବର୍ଷା ହଉଥିଲା ଟିକେ ନେଇ ପକେଇଲା ପୁଣି ବର୍ଷା ଛାଡ଼ି ହଉଛି ବର୍ଷା ଲୁଗାଟା ବି ଶୁଖି ନାହିଁ ମାନେ 3-4 ଦିନ ହେଲା ଲୁଗା ସବୁ ଭର୍ତ୍ତି ଥିଲା ଆଉ ଅଧେ ଏପଟେ ଖଟ ଉପରେ ମେଲେଇଛି ଆଉ ବାବା ନା ଭୂତ ଘର ବୁଲିବାକୁ ଯିବାଟି ହଁ ଭୂତ କୋଠିକି ଭୂତ ଘର ଆଜି ଭାଙ୍ଗିଗଲା କେମିତି ଲାଗୁଛି ତୁମକୁ ହଁ ରାତି ଅଧରେ ଜେଜେମା ରୁହନ୍ତି ହଁ ସେଇଟା ପଳେଇଲେ ଜେଜେମା ନା ଜେଜେବାପା ହଁ ସେଟା ଆମରି ଫାର୍ମ ହଁ ତମ ଫାର୍ମ ନା ତ କହିମି ଭୂତ ଘରଟା ଭାଙ୍ଗିଗଲା କେମିତି ଲାଗିଲା ଆଜି ସାଙ୍ଗମାନେ ଆପଣମାନଙ୍କୁ ମୁଁ ଗୋଟେ ଜିନିଷ ଦେଖେଇମି କେବେ ନା କେବେ ଭିଡ଼ିଓ କରି ଦେଖେଇବି ସେ ଘରଟାର ଆମର ଏଇ ରୁମ୍ ସାଇଡ଼ର ଗୋଟେ ଫାର୍ମ ଅଛି ସେଇଟା ବହୁତ ଦିନଠୁ ବନ୍ଦ ହେଇକି ରହିଛି ମାନେ କଥାରେ କୁହନ୍ତି ଏଇ ଯେ ଘରଟା ହେଇଛି ମାନେ ଏଇପଟେ ଗାଁ ଲୋକ କୁହନ୍ତି ଯେ ସେଠି ବହୁତ ମାନେ ଏପଟଟା ଖ୍ରୀଷ୍ଟିଆନ ସାହି ତ ବେଶୀ ଲୋକ ସେଠି କଭର ଦିଆହେଇଛି ପୋତା ହେଇଛି ସେଠି ଭୂତ ବାହାରେ ଇଏ ଏମିତି ମୋ କତି ବହୁତ କଷ୍ଟମର ବି ଆସନ୍ତି ଏପଟ ଗାଁରେ ବି ସିଏ ବି କୁହନ୍ତି ତମେ କେମିତି ରହିଛ ଏ ଘରର ହଉଛି ଭୂତ ରହୁଛି ଇଏ କହୁଛି ମାନେ କାହିଁ ଆମେ ତ ଆସି ବର୍ଷେ ହେଲେ ଏ ଘରେ ରହିଲୁ ନୂଆ ଘର କାମ ହେଇକି ନାହିଁ ଆମେ ଆସି ଫାଷ୍ଟ ରହିଲୁ କୋଉଦିନ ଖଡ଼ ଖାଡ଼ କିଛି ନାହିଁ କିନ୍ତୁ ଆମ ଏଇ ରୁମ୍ ସାଇଡ଼ର ମୁଁ ଏବେ ଚାହିଁଲେ ବ୍ୟାକ୍ କ୍ୟାମେରା କରି ଟିକେ ଦେଖେଇ ଦେଇପାରିବି ତ ମୁଁ ପାଖକୁ କେବେ ଯାଏନି ସେ ରୁମ୍ ସାଇଡ଼ କେବେ ଯାଏନି ସେ ଫାର୍ମଟା ପ୍ରାୟ ବନ୍ଦ ହେଇ ପଡ଼ିଛି ଏଠି 8-10 ବର୍ଷ ହେଲାଣି
ସେଟା ବୋଧେ କୁକୁଡ଼ା ରଖୁଥିଲେ। ଜଣଙ୍କ ଭିତରେ କହିଲେ ଯେ ମତେ ସେ ଘରଟା ରହୁଛି 3 ଜଣଙ୍କୁ ଏଇଠି ଆତ୍ମହତ୍ୟା କରିଥିଲେ, ସେଥିପାଇଁ ସେ ଫାର୍ମଟା ବନ୍ଦ ହେଇକି ରହିଛି। ତ ଆଜି ସେ ଫାର୍ମଟା ଫାଇନାଲି ଖୋଲା ହଉଛି। ମୁଁ ଦେଖି ବହୁତ ବଡ଼ ଖୁସି, ମାନେ ସବୁଦିନ ଦିନ ନାହିଁ ରାତି ନାହିଁ ଧଡ଼ ଧାଡ଼ ଖଡ଼ ଖାଡ଼। ଅବଶ୍ୟ ଆମ ଘର ଭିତରେ ମତେ କିଛି ଡର ଲାଗେନି, କାରଣ ତା ବାପା ବି ଯେହେତୁ ସେ ବି ଏତେ ବହୁତ ରାତିରେ ବି କରିକି ଆସନ୍ତି ଘରକୁ, ସନ୍ଧ୍ୟାବେଳେ ମା ପୁଅ ଏକା ରୁହେ, ଆମେ କେବେ ଡରିନୁ। ଆଉ ମୁଁ ଦେଖି ଦଉଛି ଫାର୍ମଟାକୁ। କ୍ୟାମେରା ଗୋଟେ ଦେଖେଇଦେବି। ମୁଁ ତଳୁ ଯାଇକି ଦେଖିଦେଇ ପାରିଥାନ୍ତି ପାଖରେ ଫାର୍ମଟା, ଯେହେତୁ ଲୋକ କାମ କରୁଛନ୍ତି ନା ମୁଁ ଯାଇପାରିବିନି। ତ ଦେଖନ୍ତୁ ପୁରା ଗଛ ଆଡ଼ରେ ରହିଛି ସେ ଫାର୍ମଟା, ଆଜି ଖୋଲା ହଉଛି। ଏଇ ଲୋକ କାମ ଜୁମ୍ କରୁଛି। ନିହାତି ଡର ଲାଗିବନି, 10 ବର୍ଷ ହେଲା ଫାର୍ମଟା ବନ୍ଦ ହେଇକି ରହିଛି। ଆମ ଗାଡ଼ି ଫାଡ଼ି ସବୁ ଥୁଆ ହେଇଛି। ବହୁତ ଜଣ କ୍ୱେଶ୍ଚନ୍ ବି କରିଥିଲେ ଯେ ଦିଦି ତୁମ ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍, କି ତୁମେ ମ୍ୟାରେଜ୍ କରିକି କେତେ ଖୁସିରେ ରହିଛ। ଯଦି ଜାଣିବା ପାଇଁ ଚାହୁଁଛନ୍ତି ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବ, ମୁଁ ତା ଉପରେ ଭିଡ଼ିଓ ଆଣିବି। ଆଉ ମୋତେ ବହୁତ ଜଣ ଇନଷ୍ଟାରେ ବି କମେଣ୍ଟ କରିଥିଲେ ଯେ ତୁମେ ଲଭ୍ ଷ୍ଟୋରି ବିଷୟରେ କିଛି କୁହନ୍ତୁ। ଆମର ସେମିତି କିଛି ଲଭ୍ ଷ୍ଟୋରି ନୁହଁ, ଆଉ ମୁଁ ନିହାତି ଭିଡ଼ିଓ ଆଣିବି ସେ ବିଷୟରେ କହିବି ନା। ସେଥିପାଇଁ ଚ୍ୟାନେଲଟାକୁ କଣ ଚ୍ୟାନେଲଟା କଣ କରିବେ, ଲାଇକ୍ ସବସ୍କ୍ରାଇବ କରିବେ। ମୁଁ ଆଜି ଜଗନ୍ନାଥ ବନେଇ ଜୁରୁ ଲାଇକ୍ ସବସ୍କ୍ରାଇବ କରନ୍ତୁ। ହଁ।